जुका भाई ମୁଁ ଯଦି ମରିଯାଏ ଭାଇ ସେମିତି କଥା ଜମା କହନା ତୁ ଠିକ ଜାଣିଛୁ ମୁଁ ତ ଏମିତି କଥା ଜମା ସହିପାରିବିନି ପୁଅ ଭାଇ ମୁଁ ଯଦି ମରିଯାଏ ତାହେଲେ ତୋ ଭାଇର ଛାତିଟା ଫାଟିଯିବ ତୋ ଭାଇଟା ହାର୍ଟ ଆଟାକରେ ମରିଯିବ ତୁ ଭଲ ଭାବରେ ଜାଣିଛୁ ତୋ ବିନା ମୁଁ ବଞ୍ଚି ପାରିବିନି ମରିଯିବି ମୁଁ ହାର୍ଟ ଆଟାକରେ ମରିଯିବି ମରୁ ତମ ଦୁଶ୍ମନ ଭାଇ ତମେ କାହିଁକି ମରିବ ଭାଇ ତମେ କାହିଁକି ମରିବ କୁହ ଭାଇ କୁହ ମୁଁ ଯଦି ମରିଯାଏ ତାହେଲେ ପ୍ରଳୟ ଆସିବ ମହାପ୍ରଳୟ ଏ ଲାଗେ ସୋରସିଂ ସାମନ୍ତ ତାଣ୍ଡବ ନୃତ୍ୟରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଦୋହରିଯିବ ତାକୁ କେହି ବି କଣ୍ଟ୍ରୋଲ କରିପାରିବେନି କେହି ବି ନୁହେଁ ମରିବା ଆଗରୁ ଜଣକୁ ମରିବି ଭାଇ ତୁ କଣ ପାଗଳି ହେଇଗଲୁ ଶୁଣ ନା ପାଗଳି ନୁହେଁ ଡାହାଣୀ ହେଇଯାଇଛି ମୁଁ ଏ ଡାହାଣୀର ଆତ୍ମା ସେତେବେଳେ ଶାନ୍ତି ହବ ଯେତେବେଳେ ସେ ରାଜର କଞ୍ଚା ରକ୍ତ ପିଇବ अरे हम कई दिन पर तू राज को बाहर हो जीवा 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 तू अगर से स्कार्फ मध्ये हातून प्लेटिंग गुडा बंद करतो तापरे I love you, bhai. I love you too.